ଆମର ବଡି ଯେମିତି ଗୋଟେ ଖାଇବାଟା ଖୋଜୁଛି ସେମିତି ପ୍ରତ୍ୟେକଟିର ବଡିର ସେକ୍ସ ଇଜ୍ ରିକ୍ୱାର୍ଡ଼। ଆଉ ସେକ୍ସ ନ କଲେ ଗୋଟେ ମଣିଷ ବଞ୍ଚିପାରିବନି, ଏଇଟା ବି ଭୁଲ ଜିନିଷ। ସେକ୍ସ ନ କରିବେ ବହୁତ ଲୋକମାନେ ରହିଛନ୍ତି, ବହୁତ ଭଲରେ ରହିଛନ୍ତି, କି ସେମାନେ ଭିତରୁ କିଛି କରୁଛନ୍ତି କି ନାହିଁ ସେଇଟା ବି ମୋତେ ଜଣା ନାହିଁ। ମ୍ୟାଡ଼ାମ କ'ଣ କହିବେ, ପ୍ରତ୍ୟେକ ମଣିଷ ସେକ୍ସ କରିବା ନିହାତି ଆବଶ୍ୟକ? ସେଇଟା ତ ସେକ୍ସ କରିବା ନିହାତି ଆବଶ୍ୟକ କି ନାହିଁ, ଆପଣ ଦେଖିପାରୁଥିବେ ଆମର ସମାଜରେ ଆଜିକା ଡେଟ୍ରେ ବି ଯେଉଁମାନେ ସକ୍ସେସ୍ ଜାଗାରେ ପହଞ୍ଚିଛନ୍ତି, ଅବଦୁଲ କଲାମଙ୍କ ଠାରୁ ଆରମ୍ଭ କରିକି ଆମର ଅଟଳ ବିହାରୀ ବାଜପେୟୀ, ଆମର ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ସମସ୍ତେ ଆଜିକା ଡେଟ୍ରେ ସିଙ୍ଗିଲ୍ ଅଛନ୍ତି, ଆଜିକା ଡେଟ୍ରେ ସେମାନେ ସକ୍ସେସ୍ ଅଛନ୍ତି। ମୁଁ ଜାଣିନି କି ସେମାନଙ୍କର ସେକ୍ସୁଆଲ୍ ରିଲେସନ୍ ଯେଉଁ ଲାଇଫ୍ଟା କ'ଣ, କି ସେମାନେ ଭିତରୁ କିଛି କରୁଛନ୍ତି କି ନାହିଁ ସେଇଟା ବି ମୋତେ ଜଣା ନାହିଁ। ବଟ୍ ଯେତିକି ମୁଁ ଜାଣିଛି ଦେ ଆର୍ ସିଙ୍ଗିଲ୍, ବଟ୍ ଷ୍ଟିଲ୍ ଦେ ଆର୍ ଇନ୍ ଏ ଗୁଡ଼୍ ପୋଜିସନ୍, ଗୋଟେ ସକ୍ସେସଫୁଲ୍ ପୋଜିସନ୍ରେ, ଯେଉଁମାନେ କି ସେମାନେ ଆଜିକା ଡେଟ୍ରେ ଗୋଟେ ଇନ୍ସପିରେସନ୍ ଆମ ପାଇଁ, ଗୋଟେ ରୋଲ୍ ମଡ଼େଲ୍, ଗୋଟେ ସେଇ ଟାଇପ୍ର ମାନେ ନଜରରେ ଆମ ଦୁନିଆ ତାଙ୍କୁ ଦେଖିଛନ୍ତି। ଯଦି ଆମେ କହିବା କି ଯେଉଁ ପ୍ରତ୍ୟେକ ମଣିଷକୁ ଗୋଟେ ସେକ୍ସ ଦରକାର, ଆମର ବିବେକାନନ୍ଦ ବି ଥିଲେ, ସିଏ ତାଙ୍କ ଲାଇଫ୍ରେ ରିଲେସନ୍ ରଖିନଥିଲେ, ତାପରେ ତାଙ୍କର ଯେଉଁ ଏଜ୍ରେ ଜଲ୍ଦି ମୃତ୍ୟୁ ହୋଇଗଲା, ଆମେ ତା ଉପରେ ଯଦି ଆନାଲିସିସ୍ କରିବା, ତାଙ୍କ ଭିତରେ ସେଇ ଯେଉଁ ଜିନିଷଟା ଏତେ ମାତ୍ରାରେ ଜମି ଯାଇଥିଲା କି ଯେଉଁଥିପାଇଁ କି ତାଙ୍କର ଡେଥ୍ଟା ହେଲା। ମୁଁ ଖୋଲିକି କହିବାକୁ ଚାହୁଁନି, ଯେଉଁଟା ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ବାଇଟ୍ ସବୁ ଆସୁଛି କି ସେକ୍ସ ଇଜ୍ ରିକ୍ୱାର୍ଡ଼, ୟେସ୍ ଦ୍ୟାଟ୍ ସୁଡ଼, ମାନେ ଏଇଟା କିଛି ମାତ୍ରାରେ ସତ। ଯେମିତିକି ଆମେ ଖାଇବାଟା ଖାଉଛେ, ଆମର ବଡି ଯେମିତି ଗୋଟେ ଖାଇବାଟା ଖୋଜୁଛି, ସେମିତି ପ୍ରତ୍ୟେକଟିର ବଡ଼ିର ସେକ୍ସ ଇଜ୍ ରିକ୍ୱାର୍ଡ଼। ବଟ୍ ଦ୍ୟାଟ୍ ଡଜଣ୍ଟ ମିନ୍ କି ଏଭ୍ରି ୱିକ୍ ୱି ସୁଡ଼୍ ଡୁ ଇଟ୍, ମାନେ ଆମେ କରିବା ଦରକାର। ଆଉ ସେକ୍ସ ନ କଲେ ଗୋଟେ ମଣିଷ ବଞ୍ଚିପାରିବନି, ଏଇଟା ବି ଭୁଲ ଜିନିଷ। ସେକ୍ସ ନ କରିବେ ବହୁତ ଲୋକମାନେ ରହିଛନ୍ତି, ବହୁତ ଭଲରେ ରହିଛନ୍ତି।